ଯେବେ ତୁମକୁ କେହି ଅଣଦେଖା କରେ ତ ବୁଝିଯାଅ ତୁମ ପାଖରୁ ତାହାର ଆବଶ୍ୟକତା ପୂରଣ ହୋଇସାରିଛି। ଉଦ୍ଧାର ଆଉ ପ୍ରେମ କେବଳ ସେହି ଲୋକକୁ ଦିଅ ଯିଏ ତୁମକୁ ଫେରେଇ ପାରିବ। କେବେ କାହାକୁ ବାଧ୍ୟ କରନି, କାହିଁକି ନା ଏଥିରେ ସମ୍ପର୍କ କମଜୋର ହୋଇଯାଏ। ଯେବେ ଉପରବାଲା କିଛି ନେଇଯାଆନ୍ତି ଭାବନି ଯେ ଆପଣଙ୍କୁ ଦୁଃଖ ଦିଅନ୍ତି, ହେଇପାରେ ଏଥିରେ ଆପଣଙ୍କ ହାତ ଖାଲି କରନ୍ତି, କାରଣ ପ୍ରଥମ ଅପେକ୍ଷା ଭଲ ଜିନିଷ ଦେବା ପାଇଁ। ଯେଉଁଦିନ ଆମେ ବୁଝିଯିବା ସାମ୍ନା ଲୋକ ଭୁଲ ନୁହଁ, ବାସ୍ ତାର ଚିନ୍ତାଧାରା ଭୁଲ, ସେହିଦିନ ଜୀବନରେ ସବୁ ଦୁଃଖ ସରିଯିବ। ପ୍ରଥମ ପ୍ରେମ ସଚ୍ଚା ହେଇଥାଏ, କିନ୍ତୁ ଏ ବହୁତ କନ୍ଦେଇଥାଏ। ଯେଉଁ ଲୋକ ସବୁଠୁ ଅଧିକ ଅନ୍ୟ ଉପରେ ଆଶା ରଖେ, ସେହି ଲୋକର ହୃଦୟ ସବୁଠୁ ଅଧିକ ଭାଙ୍ଗିଥାଏ। ବଡ଼ କମାଲ ହୋଇଥାନ୍ତି ଏହି ଲୋକ ଯିଏ ନିଜର ସବୁକିଛି ହରେଇ ଅନ୍ୟକୁ ଖୁସିରେ ରଖିଥାଏ।